ଚିତ୍ରପଟ ପାଇବା ଦିନଠାରୁ ମୀରାବାଈ ସେ ଚିତ୍ରକୁ ମୁହୂର୍ତ୍ତକୁ ବି ଛାଡ଼ୁନାହାନ୍ତି। ସବୁବେଳେ ତାଙ୍କରି କଥା ଗୁଣି ହେଉଛନ୍ତି, ତାଙ୍କ ହୃଦୟରେ ଲଗେଇ ଦେଉଛନ୍ତି, ହୃଦୟରେ ଚାପି ଧରି କୃଷ୍ଣଙ୍କ ପାଇଁ ପାଗଳି ହେଉଛନ୍ତି। ଯୁଆଡ଼େ ଚାହିଁଲେ କୃଷ୍ଣ ହିଁ ଦେଖାଯାଉଛନ୍ତି ତାଙ୍କୁ। ଅର୍ଣ୍ଣ ଭୋଜନ ସବୁକିଛି ପିତା ଲାଗୁଛି, ଖାଦ୍ୟ ଗ୍ରହଣ କରିବାକୁ ଇଚ୍ଛା ନାହିଁ। ପ୍ରେମରେ ଦିନ କ'ଣ ରାତି କ'ଣ ମୀରାବାଈଙ୍କ ପାଇଁ କିଛି ଫରକ ପଡ଼ୁନି, ସେ ଦିନ ରାତି ବୁଝିପାରୁନାହାନ୍ତି। ଏଥିରୁ ଏତିକି କଥା ଜଣାପଡ଼ୁଛି ଯେ ମୀରାବାଈ ଆଉ ପ୍ରକୃତିସ୍ଥ ଅବସ୍ଥାରେ ନାହାନ୍ତି, ସେ ଆଉ ବାହ୍ୟ ଜଗତରେ ନାହାନ୍ତି। ଏଇ ଯେଉଁ ଜଗତରେ ଆମେ ଅଛୁ, ଭୌତିକ ଜଗତ, ସେ ଆଉ ସେ ଜଗତ ଭିତରେ ନାହାନ୍ତି। ସେ ଆଉ ଗୋଟେ ଜଗତରେ ହଜିଯାଇଛନ୍ତି, ଯେଉଁ ଜଗତରେ ତାଙ୍କ ଆଖିକୁ କୃଷ୍ଣଙ୍କ ଛଡ଼ା ଆଉ କେହି ଦେଖାଯାଉନାହାନ୍ତି। ବାରମ୍ବାର ଯୁଆଡ଼େ ଚାହୁଁଛନ୍ତି ସେଠେ କେବଳ କୃଷ୍ଣ ହିଁ ଦେଖାଯାଉଛନ୍ତି। ସେଇ କୃଷ୍ଣଙ୍କୁ ଝୁରି ଝୁରି ତାଙ୍କର ସମୟ କେତେବେଳେ ଯାଉଛି, ଦିନ କେତେବେଳେ, ରାତି କେତେବେଳେ, ଆହାର ନିଦ୍ରା ସବୁକିଛି ସିଏ ଭୁଲି ଯାଇଛନ୍ତି। ସତେ ଯେମିତି କୃଷ୍ଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ନିଶ୍ୱାସ ମାରିବାକୁ ତାଙ୍କର ଇଚ୍ଛା ନାହିଁ। ଡାକୁଛନ୍ତି, କୃଷ୍ଣ ତୁମେ କେବେ ଆସିବ, ତୁମେ କେବେ ଆସିବ। ବାରମ୍ବାର ବାରମ୍ବାର ମୀରାବାଈ କୃଷ୍ଣଙ୍କର ଏହି ଫଟୋଚିତ୍ରକୁ ଧରି ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛନ୍ତି। ସତେ ବା ଇଏ ମୀରାବାଈଙ୍କ ଆଖିର ଲୁହ ନୁହଁ, ଇଏ ହେଉଛି ଆଉ ଏକ ଯମୁନା। ସେଦିନ ତୁମେ ସେଇ ଯମୁନା କୂଳରେ ନନ୍ଦ, ଯଶୋଦା, ରାଧା, ଗୋପାଙ୍ଗନାଙ୍କ ସହିତ ଲୀଳା କରିଥିଲ, କିନ୍ତୁ ଆଜି ଏଇ ଯମୁନାରେ ଆଉ କାହାର ଭାଗ ନାହିଁ, ଆଉ କାହାର ସ୍ଥିତି ନାହିଁ, କେବଳ ତୁମେ। ଏଠି କେଉଁ ରାଧା ନାହାନ୍ତି, ଏଠି କେଉଁ ଗୋପୀ ନାହାନ୍ତି, ଏଠି କେବଳ ଅଛି ମୀରାବାଈର ଭାବରୂପକ ଜଳ, ଆଉ ମୀରାବାଈର ହୃଦୟରେ ଥିବା ପ୍ରେମିକ ପୁରୁଷ ଶ୍ରୀକୃଷ୍ଣ। ତୁମେ ଆସିବ କୃଷ୍ଣ, ତୁମକୁ ଆସିବାକୁ ପଡ଼ିବ, ତୁମକୁ ମୋ କଥା ଶୁଣିବାକୁ ପଡ଼ିବ। ପିଲା ନ କାନ୍ଦିବା ପର୍ଯ୍ୟନ୍ତ ମା ତାର ଦୁନିଆ କାମ କରୁଥିବ, ନାଇଁ ମା କ'ଣ କରେ, ଛୁଆଟାକୁ ଖାଇବାକୁ ଦେଇସାରି ତାର ଘର କାମ କରେ। ଯାହେତୁ ନାରୀ ଉପରେ ତ ଅନେକ ଗୁଡ଼ିଏ ଦାୟିତ୍ୱ ଥାଏ, ଘରଧନ୍ଦା ବୁଝିବା, ବୁଝିବା ଭଲ ମନ୍ଦ ବୁଝିବା ସବୁକିଛି ଦାୟିତ୍ୱ ଥାଏ। ତାପରେ ପୁଣି ଛୁଆଟାକୁ ଶୁଆଇ ଦେଇକି ସେ ତାର କାମ କରେ। ଭୋକ ହେଲେ ଛୁଆ ଟିକେ କାନ୍ଦିବ, ମା କହ ଟିକେ କାନ୍ଦୁଛି ତ, ମୁଁ ଆଉ ଟିକେ ଗୋଟେ ପାଇଟ୍ ସାର ଦେଇକି ଆସେ, ଆଉ ଟିକେ କାନ୍ଦିବ, ହଁ ଟିକେ କାନ୍ଦୁଛି ତ। ଆଉ ଯେତେବେଳେ ଛୁଆଟା ରାହା ଧରି କାନ୍ଦିବ ଆଉ ମା ସମ୍ଭାଳି ପାରେନି, ବିକଳ ହେଇକି ଚାଲି ଆସେ ଛୁଆକୁ ଧରିବା ପାଇଁ। ତେଣୁ ଭଗବାନ ଏତେ ସହଜରେ ଭକ୍ତ ପାଖକୁ ଆସନ୍ତିନି। ଦେଖିଲେ ଏଇ ମୀରା ତା ହୃଦୟରେ ଏତେ ପ୍ରେମ ଯେ ତା ଆଖିରୁ ବୁନ୍ଦାଏ ବୁନ୍ଦାଏ ଲୁହ ତ ଆଉ କେଉଁଠିକି ଯାଉନି, ମୋରି ପାଦରେ ହିଁ ପଡ଼ୁଛି।